ମହଙ୍ଗା ହେଲା ମହାପ୍ରଭୁଙ୍କ ନୀଳଚକ୍ରବାନା। ଏପ୍ରିଲ ପହିଲାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାନା ପାଇଁ ଲାଗୁ ହେଲା ବର୍ଦ୍ଧିତ ଦର। ଏଣିକି ଶ୍ରୀଜୁଙ୍କ ଓଲାଗି ଚଉଦହାତିଆ ବାନା 200 ଟଙ୍କା ପରିବର୍ତ୍ତେ 300 ଟଙ୍କା ଦେଇ କିଣିବେ ଭକ୍ତ। ଭକ୍ତଙ୍କ ଭାବାବେଗକୁ ଆଘାତ। ନୀଳଚକ୍ର ଓଲାଗି ବାନା ଦର ବଢ଼ାଇଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି 200 ନୁହେଁ ବରଂ 300 ଟଙ୍କାରେ ଓଲାଗି ବାନାଟିଏ କିଣିବେ ଭକ୍ତ। ଦୀର୍ଘ 11 ବର୍ଷ ପରେ ବାନାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। 2012ରେ ଶେଷ ଥର ପାଇଁ ଓଲାଗି ବାନାର ଦର ବୃଦ୍ଧି ହୋଇଥିବା ବେଳେ ଏବେ 11 ବର୍ଷ ପରେ ପୁଣି ବଢ଼ିଛି ଦର। ଗତ ମାର୍ଚ୍ଚ 20ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ଆଲୋଚନା ଓ ପରିଚାଳନା କମିଟିର ଅନୁମୋଦନ କ୍ରମେ ଓଲାଗି 14 ହାତିଆ ବାନାର ଦର 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ସୂଚନା କେନ୍ଦ୍ରଗୁଡ଼ିକରେ ଏପ୍ରିଲ ପହିଲାରୁ ନୂଆ ଦର ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ତେବେ 2012ରେ ଏହିଭଳି ବାନା ପ୍ରତି ଦର 300 ଟଙ୍କା କରାଯାଇଥିବା ବେଳେ ଭକ୍ତଙ୍କ ଅସନ୍ତୋଷ ଯୋଗୁଁ ଏହାକୁ ପୂର୍ବ ଦରରେ ସୀମିତ ରଖାଯାଇଥିଲା ବୋଲି କହିଛନ୍ତି ନୀତି ପ୍ରଶାସକ। ଶ୍ରୀମନ୍ଦିରରେ ନୀଳଚକ୍ର ବାନା ଯେଉଁଟା ଟପ୍ ବାନା ଯେଉଁଟା 14 ହାତୀ ବାନା ବନ୍ଧାଯାଏ ତାର ଓଲାଗି ବାନାଟି ବିକ୍ରି କରାଯାଏ ଭକ୍ତମାନଙ୍କ ପାଇଁ ବିକ୍ରି କରାଯାଏ। ଏଇଟା ଲାଷ୍ଟ 10 ବର୍ଷ ଧରି ତାର ରେଟ୍ କିଛି ରିଭିଜନ୍ ହୋଇନଥିଲା ଯେଉଁଟାକି 200 ଟଙ୍କା ଥିଲା। ତାକୁ ଗତ 20 ତାରିଖରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ମିଟିଂର ଡିସିସନ୍ ଅନୁସାରେ ତାକୁ 200ରୁ 300 ଟଙ୍କା ବୃଦ୍ଧି କରାଯାଇଛି ଯେଉଁଟାକି ଆସନ୍ତା 1 ତାରିଖ ଠାରୁ କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ନୀଳଚକ୍ରରେ ଉଡୁଥିବା ଧ୍ୱଜାକୁ ପତିତ ପାବନ ବାନା କୁହାଯାଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଏହି ବାନା ଦେୟ ଅର୍ଥ ପୈଠ କରି ଲାଗି ପାଇଁ ଦେଇଥାନ୍ତି। ନୀଳଚକ୍ର ଉପରେ ଏହି ବାନା ଗୋଟିଏ ଦିନରୁ ଅଧିକ ସମୟ ମନ୍ଦିରରେ ଉଡ଼େ ନାହିଁ। ପ୍ରତ୍ୟହ ସନ୍ଧ୍ୟା ସମୟରେ ପୂର୍ବ ବାନା ଓଲାଗି ହୋଇ ନୂତନ ଧ୍ୱଜା ଉଡ଼ାଯାଏ। ତେଣୁ ଓଲାଗି ବାନାକୁ ନେବା ପାଇଁ ଭକ୍ତଙ୍କର ବେଶ ଆବେଗ ରହିଥାଏ। ଏହାକୁ ବିଭିନ୍ନ ଶୁଭ କାର୍ଯ୍ୟ ସମୟରେ ଘରେ ନେଇ ରଖିଥାନ୍ତି ଶ୍ରଦ୍ଧାଳୁ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପ୍ରିଲ ପହିଲାରୁ ଓଲାଗି ଧ୍ୱଜା ପ୍ରତି 300 ଟଙ୍କା କରିବା ବେଶ୍ ନିନ୍ଦନୀୟ। ଶ୍ରୀମନ୍ଦିର ପ୍ରଶାସନ କୋଟି କୋଟି ଟଙ୍କା ଦାନ ପାଉଥିବା ବେଳେ ଏଭଳି ବାନାର ଦର ବୃଦ୍ଧି କରିବା ଭକ୍ତଙ୍କ ଉପରେ ଜିଜିଆ କର ସଦୃଶ ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଶ୍ରୀମନ୍ଦିରକୁ ଆସିଲେ ଭକ୍ତଟିଏ ସୁଲଭ ମୂଲ୍ୟରେ ବାନାଟିଏ କିଣି ନେଇ ଯାଇପାରୁଥିବା ବେଳେ ବାନାର ଦର ବୃଦ୍ଧି ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ପୂର୍ବରୁ ଏଭଳି ବିରୋଧ କରାଯାଇଥିଲା, ତେଣୁ ଏହି ନିଷ୍ପତ୍ତିରୁ ନହରିଲେ ପୁଣି ବିରୋଧ କରାଯିବ କହିଛନ୍ତି ଆଇନଜୀବୀ। ଶ୍ରୀମନ୍ଦିର ପ୍ରଶାସନ ତା ଉପରେ 200 ଟଙ୍କା ଥିଲା, ଏପ୍ରିଲ ପହିଲାରୁ ଯେଉଁ ବର୍ତ୍ତମାନ 100 ଟଙ୍କା ଯେଉଁ ଦର ବୃଦ୍ଧି କରିଛି ତାହା ମାନେ ଅତ୍ୟନ୍ତ ଦୁଃଖଦାୟକ ଗୋଟେ ଗରିବ ଭକ୍ତ ପାଇଁକା। କାରଣ ପୁରୀ ଗୋଟେ ଛୋଟିଆ ଜାଗା ନୁହେଁ, ଏ ବିଶ୍ୱସ୍ତରୀୟ ସ୍ଥାନ, ଏଠିକୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି। ଏମିତି ମାନେ ନାହିଁ ଯେ କେବଳ ଧନୀ ଲୋକମାନେ ଆସନ୍ତି, ମୋତେ ଲାଗୁଛି ଯେ ଅଭଡ଼ାଟିଏ ଖାଇବା ପାଇଁକା ମଧ୍ୟ କିଛି ଲୋକ ମଧ୍ୟ ଖାଇପାରନ୍ତିନି, ତାଙ୍କ ପାଖରେ ଅର୍ଥ ନଥାଏ, ସେମାନେ ଆଉ 300 ଟଙ୍କା ଦେଇକରି ବାନା କ'ଣ କିଣିବେ। ଖଣିରେ ଯାହା ଯେତିକି ଟଙ୍କା ଲୁଟି ହେଉଛି ଏବଂ ଜଗନ୍ନାଥ ମନ୍ଦିର ଯେତିକି ସମ୍ପତ୍ତି ପଡ଼ିଛି ଯାହା ଲୁଟ୍ ହେଉଛି, ପ୍ରତ୍ୟେକ ଦିନ ଯାହା ହୁଣ୍ଡିରେ ବାହାରୁଛି, ଏ ସବୁଥିରେ ଲୁଟି ସାରିଲା ପରେ ଆହୁରି ଟଙ୍କାର ଆବଶ୍ୟକତା ପଡ଼ିଲା। ସାଧାରଣ ଭାବେ କର୍ଣ୍ଣାଟକ ଖଣ୍ଡେ ବାନା ଖଣ୍ଡେ ଯେଉଁ ବାନା ମଣିଷ ଗରିବ ଲୋକ ତା'ର ମାନସିକ ପାଇଁ ନେଉଥିଲା, ଯାତ୍ରୀ ଟିକେ ବେକରେ ପକାଇ ନେଉଥିଲା ଏବଂ ତା ସହିତ ଗରିବ ଲୋକମାନେ ତାକୁ ଉପଭୋଗ କରୁଥିଲା ବା ଜଗନ୍ନାଥ ମନ୍ଦିର ବାନା ଦିଏ, ସେଥିରେ ମଧ୍ୟ ପଇସା ବଢ଼େଇଦେଲେ। ଆଦୌ ଯୁକ୍ତିଯୁକ୍ତ ନା, ଆଦୌ ଗ୍ରହଣୀୟ ନୁହେଁ। କାରଣ ଆପଣ ଯଦି ଗୋଟେ 14 ହାତିଆ ବାନା ବାନ୍ଧିବେ, ଆପଣ ଗୋଟେ ଜଣେ ଭକ୍ତ ଆସିଲେ 14 ହାତିଆ ବାନା ବାନ୍ଧିବା ପାଇଁ ମାନସିକ କରୁଛନ୍ତି, ତେବେ ଠିକ୍ କମ୍ରେ କେଉଁଠି ନା କେଉଁଠି 3000, 5000, 7000 ସ୍ଥଳ ବିଶେଷରେ ଭକ୍ତଙ୍କୁ ଦେବାକୁ ପଡ଼ୁଛି। ଏବଂ ତାକୁ ଓହ୍ଲିଆ ଯେତେବେଳେ ଓହ୍ଲା ହେଉଛି ଲାଗିକରି ନୀଳଚକ୍ରରୁ, ପ୍ରତ୍ୟେକଦିନ ବାନା ବନ୍ଧା ହୁଏ ଏବଂ କଢ଼ା ହୁଏ। 200 ଟଙ୍କା ଥିଲା, ତାକୁ 300 ଟଙ୍କା କରିବାର କି ଯଥାର୍ଥ ନାହିଁ। କାରଣ ଏଇଟା ତୁମ ପ୍ରପର୍ଟି ନୁହଁ, ଭକ୍ତ ଦେଲା, ଭକ୍ତଙ୍କ ଭିତରେ ବାଣ୍ଟି ଦେବା କଥା ଫ୍ରିରେ। 200 ଟଙ୍କା ନେଉଛ ଇନଫ୍, ଫେର ଆହୁରି 100 ଟଙ୍କା ବଢ଼େ ଆଦୌ ଗ୍ରହଣୀୟ ନୁହେଁ। ଏଇଟା ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟାହାର ହେବା ଉଚିତ। ବେଆଇନ ଭାବେ ଖଣି ଉତ୍ତୋଳନ ଚାଲିଥିବା ବେଳେ ଏଥିରୁ ଆୟ କରିବାରେ ବିଫଳ ହୋଇଥିବା ପ୍ରଶାସନ ସାଧାରଣ ଭକ୍ତଙ୍କ ଉପରେ ଏ ଦର ବୃଦ୍ଧି ଲଦିଦେବା ଏହାକୁ କେତେ ଦୂର ଗ୍ରହଣ କରିବେ ଶ୍ରଦ୍ଧାଳୁ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।